ସକାଳ ତୀର୍ଥ ତ ଚରଣେ ବଦ୍ରିକା ଯିବି କି କାରଣେ ତ ସେହି ପାଦ ଦର୍ଶନରେ ସକାଳ ତୀର୍ଥ ଥାଏ କାରଣ ରାଧା ବିନା କୃଷ୍ଣ ଅଧା ତ ଯେଉଁଠି ରାଧା ସେଇଠି କୃଷ୍ଣ ଆମେ ଯଦି ରାଧ ଶବ୍ଦ କହିବା କୃଷ୍ଣ ଦୌଡ଼ିକି ପଳାଇଆସିବେ ଧା ଶବ୍ଦ କହିଲା ମାତ୍ରକେ ସେ ଦୌଡ଼ିକି ପଳାଇ ଆସିବେ କାରଣ କୃଷ୍ଣ ହେଉଛନ୍ତି ଆହ୍ଲାଦିନୀ ଶକ୍ତି ରାଧାଙ୍କର ଆହ୍ଲାଦିନୀ ଶକ୍ତି ତାଙ୍କର ବାମ ଅଙ୍ଗରୁ ତାଙ୍କର ଜାତ ଆଉ ଯଦି ରାଧା ଧରେ ଆସୁଛି ଧାବମାନ ମାନେ ଦୌଡ଼ି ଦୌଡ଼ି ରା ଶୁଣିଲା ମାନେ ଶ୍ରୀକୃଷ୍ଣ ମହାପ୍ରଭୁ ଦୌଡ଼ିକିରି ପଳାଇ ଆସିବେ ରାଧାଙ୍କ ପାଖକୁ ପୁରା ପୁରା ସେଇଟା ସତ କଥା କାରଣ ସେ ହେଲେ ତାଙ୍କର ଆହ୍ଲାଦିନୀ ଶକ୍ତି ଆଉ ରାଧାଙ୍କ ବିନା ତାଙ୍କର ଶକ୍ତି କିଛି ନାହିଁ ଇଏ ଅପୂର୍ବ ଦୃଶ୍ୟ ଆମେ ଦେଖୁଛୁ ଶ୍ରୀକୃଷ୍ଣ ମହାପ୍ରଭୁ ଏବଂ ଜଗନ୍ନାଥଙ୍କର ମାନେ ମିଳିତ ବିଗ୍ରହ ଏବଂ ଶ୍ରୀକୃଷ୍ଣ ମହାପ୍ରଭୁ ନିଜେ ବଂଶୀ ଧରିଛନ୍ତି ଏ ଦୃଶ୍ୟ କ'ଣ ପାଇଁ ଆପଣ ଏ ପ୍ରତିମୂର୍ତ୍ତିଟି ଧରିଛନ୍ତି ଦେଖନ୍ତୁ କୃଷ୍ଣ ଜଗନ୍ନାଥ ହେଉଛନ୍ତି କୃଷ୍ଣଙ୍କର ମହାଭାବର ରୂପ ଯେତେବେଳେ କୃଷ୍ଣ ମହାଭାବରେ ଆସିଯାଇଥିଲେ ସେଇଟା ବି ଗୋଟେ କାହାଣୀ ଅଛି ତାକୁ ଏବେ ଏଇଠି କହିଲେ ଯଦି ସମୟ ଦେବେ ମୁଁ କହିବି ଦେବି ମାନେ ଯେତେବେଳେ ଆମର ରୋହିଣୀ ମାତା ଥିଲେ ଆମର ଅଷ୍ଟପାଟବଂଶୀ ଥିଲେ ସେହି ଅଷ୍ଟପାଟବଂଶୀଙ୍କର ମାନେ କୃଷ୍ଣ ଯେତେବେଳେ ବି ଶୋଉଥିଲେ ବି ମାନେ ଦିନ ରାତି ସେ ରାଧା ରାଧା ନାମ ନେଉଥିଲେ ତ ଏଇ ସମୟରେ ରୁକ୍ମିଣୀ ମାତାଙ୍କର ଟିକେ ଏଇଟା ହେଲା ଯେ ଆମେ ତ ଅଷ୍ଟବଂଶୀ ଅଛୁ ଆମେ ଏତେ ସୁନ୍ଦର ଏତେ ଆମ ଅଛୁ ଆଉ ଆମ ନାଁ କାହିଁକି କୃଷ୍ଣ ନେଉନାହାନ୍ତି କେବଳ ରାଧା ନାଁ ନେଉଛନ୍ତି ତାହେଲେ ସେ ରାଧା କିଏ ଏ କଥା ଜାଣିବା ପାଇଁ ସେ ରୋହିଣୀ ମାତା ପାଖକୁ ଅଷ୍ଟପାଟବଂଶୀ ଗଲେ ତ ସେଇଠି କ'ଣ ହେଲା ନା ରୋହିଣୀ ମାତା କହିଲେ ଯଦି ମୁଁ ଏଇ କଥାଟା କହିବି ଏକାନ୍ତରେ କହିବି ନିରୋଳା ଭାବରେ କହିବି କାରଣ ଯଦି ରାଧାରାଣୀଙ୍କର କଥା କହିବି ତାହେଲେ କୃଷ୍ଣ ବଳରାମ ନଥିଲା ସମୟରେ କହିବି ତ ଯେତେବେଳେ କୃଷ୍ଣ ବଳରାମ ଘରେ ନଥିଲେ ସେହି ସମୟରେ ଅଷ୍ଟପାଟବଂଶୀ ଆସି ଆମର ରୋହିଣୀ ମାତାଙ୍କ ପାଖରେ ଘେରିଗଲେ ସେଠି ରୋହିଣୀ ମାତା କ'ଣ କଲେ ନା ସୁଭଦ୍ରାଙ୍କୁ ବାଟରେ ଯୋଗାଇ ଦେଲେ ତାଙ୍କ ନଣନ୍ଦକୁ ବାଟରେ ଯୋଗାଇ ଦେଲେ କବାଟ କିଲିକିନା ଆଉ କହିଲେ ତୁ ଏଠି ବାଟ ଜଗିଥା ଯଦି କୃଷ୍ଣ ବଳରାମ ଆସିବେ ମୋତେ କହିବ ତାପରେ ସେ ସମୟରେ ସେ ରାଧାଙ୍କ କଥା କହୁଛନ୍ତି ଏଇ ସମୟରେ ଆମର କୃଷ୍ଣ ବଳରାମ ଆସିଗଲେ ଆସିଗଲା ପରେ ସେମାନେ ଭିତରକୁ ଛାଡ଼ିଲେନି ମାନେ ଆମର ସୁଭଦ୍ରା ତ ସେ କହିଲେ କ'ଣ ପାଇଁ କ'ଣ ହେଇଛି ନା ଆଉ ଅଷ୍ଟପାଟବଂଶୀ ମାନେ ଜଗିକିରି କଥା ଚାଲିଛି ରାଧାଙ୍କର କଥା ଚାଲିଛି ରାଧାଙ୍କର କଥା ମାନେ କହିଲା ବେଳେ ସେ ପୁରା ଭାବରେ ଆସିଯାଆନ୍ତି ତ ସେଇଠି କ'ଣ ହେଇଛି ଫାଷ୍ଟ ବଳରାମ ତାପରେ ମଧ୍ୟରେ ସୁଭଦ୍ରା ଆଉ ତା ପଛେ ଆମର ଜଗନ୍ନାଥ ଛିଡ଼ା ହେଇଛନ୍ତି ଆଉ ସେ କବାଟ କୋଣରେ କାନ ଦେଇକରି ଶୁଣୁଛନ୍ତି।